ଜାତି ଯୁଗ ଶାସ୍ତି କଲି ପ୍ରଦାନ ସନ୍ତୁଷ୍ଟ ହେଲି ଭକ୍ତିର ତର ଦେଉଛି ବର ସାତ ପୁତ୍ର ଏକ କନ୍ୟା ଜନ୍ମ ପୁରର ମାଗ ଅଭିଶାପ ଦେଇଅଛ ସ୍ୱାମୀ ମରିବେ ମନୁଷ୍ୟ ଜାଗାରେ ପୁତ୍ର ପରେ ତ୍ୟାଗୀ କାରଣେ ଭୁଲ କରିଅଛି ମୁଇଁ ଶୁଣ ବାଳା ତୋର ସ୍ୱାମୀ ମୋର ମଧୁଶଯ୍ୟା କରେ ତାର ଶବକୁ ନକରି ସତ୍କାର ରମ୍ବାବାର କରିବୁ ନିର୍ମାଳ ଭାଷେ ଭାଷେ ଯିବୁ ନେତି ଘାଟରେ ନେତି ସଙ୍ଗ ଯିବୁ ସ୍ୱର୍ଗପୁର ସେଇଟାରେ ବଞ୍ଚାଯିବି ସ୍ୱାମୀକୁ ତୋର ମାଗ ଆଉ ଏପଟେ ରହିଗଲା ବାକି କଣ ବେଉଲା ଛଅ ମାସର ପୁତ୍ର କହିଗଲା ଦେବୀ କେବଳ ହଇବ ସାହାର ଜୟ ଶଙ୍କର ନାମ